ସମ୍ବଲପୁରୀ ଗୀତରେ ସରକାରୀ ଅଧିକାରୀଙ୍କର କୁତୁକୁତିଆ ନାଚ, ଆଉ ତା ପୁଣି ସରକାରୀ ଅତିଥି ଭବନରେ। କରୋନା କଟକଣା ପଛେ ଚୁଲିକି ଯାଉ ସରକାରୀ ବାବୁଙ୍କର ଏମିତି ମୌଜ ମଜଲିସ ଜାରି ରହୁ। ଏ ଭିଡିଓ ଦେଖିବା ପରେ ସାଧାରଣ ଜନତାଙ୍କ ମନରେ କିଛି ଏପରି ଉକ୍ତି ଉଙ୍କି ମାରୁଛି। ଏହି ଭିଡିଓଟି ମାଲକାନଗିରି ଜିଲ୍ଲାର ହୋଇଥିବା ବେଳେ ସାରା ରାଜ୍ୟରେ ଏବେ ଭାଇରାଲ ହୋଇଛି। ଭିଡିଓଟିକୁ ବହୁଳ ଭାବେ ଲୋକେ ହ୍ୱାଟ୍ସଆପ୍ରେ ସେୟାର କରିବା ସହ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡିଂ ଲିଷ୍ଟରେ ସ୍ଥାନ ପାଇଛି। ଏକାଧିକ ପୁରୁଷ ତଥା ମହିଳା ସରକାରୀ ଅଧିକାରୀଙ୍କ ମଧ୍ୟରୁ ଏହି ନାଲି ଶାଢ଼ୀ ପିନ୍ଧା ମହିଳାଙ୍କ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏ ହେଉଛନ୍ତି କୁଡୁଲୁଗୁମା ବ୍ଲକ ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀ। ବୋଧହୁଏ ମାଲକାନଗିରି ଜିଲ୍ଲାରେ ଏହି ସରକାରୀ ବାବୁ ଓ ବାବୁଆଣୀଙ୍କ ପାଇଁ କରୋନା କଟକଣା ଲାଗୁ ହୋଇନାହିଁ, ସେଥିପାଇଁ କରୋନା କଟକଣାକୁ ଫୁ କରି ଚାଲିଛି ଧମାଧମ ନାଚ। ଏହି ଭିଡିଓର ପ୍ରକୃତ ଉତ୍ତୋଳନ ସମୟ ଜଣାପଡ଼ିନଥିଲେ ବି କରୋନା କଟକଣାରେ ହିଁ ଏପରି ନାଚ ଗୀତ ହୋଇଥିବା ସ୍ପଷ୍ଟ ସୂଚନା ରହିଛି। ଭିଡିଓଟି ବାଲିମେଳାରେ ଥିବା ପୋଟେରୁ ଜଳସେଚନ ପ୍ରକଳ୍ପର ଅତିଥି ଭବନରେ ସୁଟ୍ ହୋଇଥିବା ଜଣାପଡ଼ିଛି। ଖୋ ସରକାରଙ୍କ କଟକଣାକୁ ବେଖାତିର କରି ସରକାରୀ ବାବୁଆଣୀ କିଭଳି ଏପରି ନାଚ ଗୀତରେ ମସଗୁଲ ଅଛନ୍ତି ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏ ନେଇ ବିଇଓ ବାବୁଆଣୀଙ୍କୁ ଯୋଗାଯୋଗ ହୋଇଥିଲେ ହେଁ ତାଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ଜୟନ୍ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।